ତାନିର ରହିବ ଏଟା ନାଟକ ଆଉ ସମସ୍ତେ ମିଶି କରି ରହିବ ଏତିକି ମୁଁ ପ୍ରାର୍ଥନା କରୁଛି ଆଉ ମୋର ବାପା ତୁଲ୍ୟ ମାନଙ୍କୁ ବି ଅନୁରୋଧ କରୁଛି ଏନ୍ତା ବାପ ପୁଅ ହେଇକରି ଏତିକି ବିଚ୍ଛେଦ ହେଇକରି ମିଲ୍ ରହିବାର କଥା ଆଉ ସେମାନଙ୍କୁ କହୁଛେ ଏନ୍ତା ବର୍ତ୍ତମାନ ତ ସମୟ ନାହିଁ ନ ଏତିକି କହିକରି ମୋର ଭଉଣୀ ମାନଙ୍କୁ ମୋ ବାପା ତୁଲ୍ୟ ଭାଇ ମାନଙ୍କୁ ନମସ୍କାର କରୁଛି ବହୁତ ବହୁତ ଧନ୍ୟବାଦ ଶ୍ରୀଜିତ ଗୋପବନ୍ଧ ସାହୁ ମହୋଦୟ ଶ୍ରୀଯୁକ୍ତ ସଦାଶିବ ସାହ ଯୋଗୁ ମୁଣ୍ଡାର ସେ ସମସ୍ତ କଳାକାରଙ୍କୁ ଉପଢୋକନ ଏବଂ ପୁଷ୍ପଗୁଚ୍ଛ ଦେବାର ବ୍ୟବସ୍ଥା କରିଛନ୍ତି ଶ୍ରୀଯୁକ୍ତ ସଦାଶିବ ସାହ ମହୋଦୟ ବହୁତ ବହୁତ ଧନ୍ୟବାଦ ଦଉଛୁ ଆମର ଅନୁଷ୍ଠାନ ତରଫରୁ ଏବେ ମୁଁ ଅନୁରୋଧ କରିବି ଶ୍ରୀ ଚିନ୍ତାମଣି।